ଆପଣ ଭାବୁଛନ୍ତି ନା ସମସ୍ତେ ପଳେଇଲେ, ଏବେ ମୁଁ ପୁରା ଫ୍ରି, ଆରାମ କରିବି? ନା, ଯେମାନେ ଏଇଟା ଭାବୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିଦେଉଛି। ଯେତେବେଳେ ଘରେ କେହି ନଥାନ୍ତି, ଛୁଆମାନେ ଖାସ କରିକି, ସେତେବେଳେ ମାଆ ମାନେ ଆରାମ କରନ୍ତିନି। ସେଦିନ ମାଆ ମାନଙ୍କର ଟିକେ ବେଶୀ କାମ ପଡ଼ିଯାଇଥାଏ। ମୁଁ ଆପଣଙ୍କୁ ଦେଖାଉଛି କେମିତିକା। ସେରି ସେବେଠୁ ଆସିଛି, କିନ୍ତୁ ତା ପାଇଁ ମୁଁ ପୁରେଇ ପାରୁନଥିଲି, କାହିଁକିନା ସେ ସବୁ ଫିଙ୍ଗି ଦେଉଥିଲା। ବାକି ଯାହା ରହିଛି, ତାକୁ ସବୁ ପୁରେଇବା ପାଇଁ ପଡ଼ିବ। ଏପଟେ ମୁଁ ଗୁଣ୍ଡ କରିବା ପାଇଁ, ଛତୁଆ କରିବା ପାଇଁ ଛୁଆମାନଙ୍କର ମୁଗ ଭଜା ବି ଚଲେଇଛି। ଏଠି ଚୁଡ଼ା ଭାଜିକି ରଖିଦେଇଛି। ଏବେ ଆସିଲା ଟାଇମ୍ ଖଟ। ଦେଖନ୍ତୁ, ଖଟ କେମିତି ମୁଁ ଖୋଲି ପକେଇଛି। ତାକୁ ସବୁ ଖୋଲିକି ତା ଭିତରୁ ଜିନିଷ କାଢ଼ିବା ପାଇଁ ପଡ଼ିବ। ତା ତଳେ ସବୁ ଜିନିଷ ଭର୍ତ୍ତି ଅଛି। ଏଇଟା ଯେହେତୁ ମୁଁ ଖୋଲି ପାରେନି, ବହୁତ ହଇରାଣ ହୁଏ। ଛୁଆମାନେ ସବୁ କାଢ଼ିକି ଫିଙ୍ଗି ଦିଅନ୍ତି। କେହି ବି ଘର ନାହାନ୍ତି, ବହୁତ ଫାଙ୍କା ଫାଙ୍କା ଲାଗୁଛି ନା, ସେଥିପାଇଁ ମୁଁ ଏବେ ଟିଭି ଚଲେଇ ଦେଇକି ସବୁ ପୁରୁଣା ଗୀତ ଚଲେଇ ଦେଇଛି। ଭଲ ଲାଗୁଛି ଶୁଣିବା ପାଇଁ। ତାପରେ କାମ କରୁଛି।